ओम नमो भगवते वासुदेवाय। षोडशोऽध्याय। श्रीसुत उवाच। सुत कहन्ति अनुरागे आनन्दे मुनिकर आगे स्वभावे अभिमन्युसुत तेज विकासे परीक्षित ब्राह्मण भाग्य जन्म काले सुमरी हस्तिनामण्डले राज्य आपरि राजा जेते सर्वे खटिले पादगते शत्रुଙ୍କୁ ଜିଣି ମହାତେଜ ଭୋଗ କରଇ ନିଜ ରାଜ୍ୟ ବିରାଟ ସୁତ ସୁତା ଥିଲା ସ୍ନେହେ ସେ ପରୀକ୍ଷିତେ ଦେଲା ଅତି ସୁନ୍ଦର ରୂପ କାନ୍ତି ନାମ ତାହାର କଳାବତୀ ତାହାର ଗର୍ଭୁ ଚାରି ପୁତ୍ର ଧର୍ମେ ସମ୍ପାଦି ପରୀକ୍ଷିତ କୁମାର ଜନ୍ମେ ଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞେ ପରିଲା ପୁରୋହିତ ଗଙ୍ଗାର ତୀରେ ବେଦବାଦୀ ସାଧିଲା ତିନି ଅଶ୍ୱମେଧି ଦକ୍ଷିଣା ଦେଲେ ମନ ପୁରୀ ଦିଗ ବିଜୟ ବିଜେ କରି କଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ ସେ ଶୂଦ୍ର ଜାତି ନୃପ ସାଜେ ଲୋହ ମୂଷଳ ଘେନି ବିଜେ ଅଗ୍ରେ ଗୋ ମିଥୁନଙ୍କୁ ଥୋଇ ହୁଙ୍କାର ନାଦେ ପ୍ରହାରଇ ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି ବନ୍ଧନ କଲା ବାହୁବଳେ ସେ ବୀର ଅବନୀମଣ୍ଡଳେ ଏମନ୍ତେ ସୁତ ମୁଖୁ ଶୁଣି ସୌନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ଶୁଣ ମୁନିସୁତ ସୌନକ ଉବାଚ। କେବଳ ହେତୁ ପରୀକ୍ଷିତ ବିଗ ବିଜୟ ଉପଗତ କଳିଙ୍କୁ ଧରି ବାହୁବଳେ ବନ୍ଧନ କଲା କିବା ଛଳେ ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପଲିଙ୍ଗକାରୀ ପାଦ ପ୍ରହାରିଲା ତାହାକୁ ଭସୁତ କହିବା ଆମ୍ଭକୁ ଏ କୃଷ୍ଣ କଥା ରସବାଣୀ ଏ ଜୀବ ତରେ ଯାହା ଶୁଣି ଶରୀର ବହି ମୋହ କଳ୍ପେ ଜନ୍ମ ମରଣ ବିଳାପେ ଆୟୁଷ ଦିନୁ ଦିନ ତୁଟେ ଜଳ ଯେ ସନେ ଛିଦ୍ର ଘଟେ କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ବାକ୍ୟ ଚକ୍ରଧର ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ ସେ ନୁହେଁ କାହାର ଆୟତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ ସେ ମୃତ୍ୟୁ ମୁଖୁ ନିସ୍ତାରଣେ ହରି ଭକତି ମନେ ଗୁଣେ ହରି ଭକତି ସୁଧା ପାନେ ଅମୃତ ବିନୟ ବଚନେ ଦିନ ହରନ୍ତି ଦୁଃଖ ସୁଖେ ତାହାକୁ ନାରାୟଣ ରଖେ ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣୀ ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ ଅଧେହ ରହି ନିଦ୍ରା ନାଶୀ ଦିବସେ ବ୍ୟର୍ଥ କର୍ମେ ଗ୍ରାସୀ ଏମନ୍ତେ ମୁନିଙ୍କ ପ୍ରସନେ ସୁତ କହନ୍ତି ଅବଧାନେ। ଶ୍ରୀସୁତ ଉବାଚ।
ସେ ରାଜ ଋଷି ଯେତେବେଳେ ବସିଲା ହସ୍ତିନା ମଣ୍ଡଳେ, ବିଶେଷେ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ ବିଜୟେ ନୃପମଣି, ତାର ସମାନ ନୃପବରେ ସମର୍ଥ ନାହାନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ, ସମନ୍ତୁରଙ୍ଗ ଘନ ଜବ କେ କହୁ ଅଶ୍ୱଙ୍କର ଭାବ। ଅଶ୍ୱଭୂଷିତ ଅଳଙ୍କାରେ ରବି ଉଦୟ କି ଅମ୍ବରେ, ରଥ ଉପରେ ହୀରା ଧ୍ୱଜ ପୁରୁବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେତାକୁ ସମ ମହିତଳେ, ଦିଗ ବିଜୟେ ବାହାରିଲା ସବଦେ ଭୁବନ କମ୍ପିଲା। ସର୍ବନୃପତି ନେଇ ପାଶେ ମିଳେ ଉତ୍ତର କୁରୁ ଦେଶେ, ଭଦ୍ରାଶ୍ୱ କେତୁ ମାଳ ଜିଣି ଆଗେରା ଉତ ମଧ୍ୟେ ଜିଣି। ସର୍ବନୃପ ପୁରୁଷ ଆଦି ଜାଣିଲା ସକଳ ସମ୍ପାଦି, ସର୍ବନୃପାଦି ଯାଚରଣେ ଧନେ ଖଟିଲେ ଦାସପଣେ। କେତେ ହେଁ ନୃପତି ତା ସଙ୍ଗେ କୃଷ୍ଣ ଚରିତ ବୀଣା ରଙ୍ଗେ, ପୂର୍ବ ପୁରୁଷଙ୍କର ବାଣୀ ତୋଷେ ତାହାର ମୁଖୁ ଶୁଣି। ଆତ୍ମାକୁ ରଖିଲେ ଯେ ମନ୍ତେ ଦ୍ରୋଣଙ୍କୁ ମର ଶାସ୍ତ୍ରାଘାତେ, କୁରୁ ପାଣ୍ଡବ ବନ୍ଧୁଗଣେ ଭକ୍ତି କୃଷ୍ଣର ଯେ ଚରଣେ। ଦୁସ୍ତର ବ୍ରାହ୍ମଣର ବାଣ ଉଦର ଚକ୍ର ସଂହାରଣ, ଶୁଣି ସନ୍ତୋଷ ନୃପମଣି ଉତ୍ତମ ନବରତ୍ନ ଆଣି। ତାହାକୁ ଦେଲେ ପୁରସ୍କାର ରତ୍ନ କଙ୍କଣ ମଣିହାର, ଅଶ୍ରୁଲୋଚନ ଚକ୍ଷୁ ବୁଜି ପୁଲକେ ପୁରେ ରୋମ ରାଜି। ପାଣ୍ଡବ ସଙ୍ଗେ ଯେତେ ଭାବ ସଂସାରେ ସାଧିଲେ ମାଧବ, ରଣେ ସାରଥି ପଣେ ରତେ ଯେ ବନବାସ ଘୋର ପଥେ। ରଣୁ ଧରେ ସଖା ଗଣେ ହସ୍ତିନା ରାଜଦୂତପଣେ, ଆସନ ଶୟନ ଭୋଜନେ ସ୍ନେହେ ବାନ୍ଧବ ବନ୍ଧୁଜନେ। ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗ ତେ ବିହରି, ସେବାବ ଘେନି ଦୃଢ଼ ଚିତ୍ତେ ଲଭିଲା କୃଷ୍ଣ ପାଦ ଗତେ। ପୂର୍ବ ପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ, ସେ ପୁଣି ନିଜ କର୍ମ ବଶେ ଲଭିଲା ଅଳପ ବୟସେ। ତାର ଆଶ୍ଚର୍ଯ୍ୟ କଥା ଶୁଣି ସୌନକ କହେ ମଞ୍ଜୁବାଣୀ, ଧର୍ମ ଯେ ଏକ ପାଦ ବହି ତକ୍ଷଣେ ବୃଷ ରୂପ ହୋଇ। ଭୂମିକି ଦେଖି ଅନୁରୂପେ ବିଶ୍ୱାସେ ମିଳିଲା ସମୀପେ, ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧୋବଦନେ ଅଶ୍ରୁମୁଖୀ। ତାର ବଦନ ଚାହିଁ ଧୀରେ ଧର୍ମ ବୋଲଇ ପ୍ରିୟ ଭରେ। ଧର୍ମ ଉବାଚ ହେ ବସୁନ୍ଧରି ସତ୍ୟ କହ, ତୋର ବିସ୍ମୟେ ମୋର ଦେହ। କି ବାତ ନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବେଶିଲା, ତୋର ଶରୀରେ କେବା ବ୍ୟାଧି ସ୍ରବଇ ଅନ୍ତରେ ଆଚ୍ଛାଦି। ବିଶେଷ ବଚନ ତୋହର ଏଣୁ ଏ ସ୍ୱଭାବ ଯେ ତୋର, କି ବା ତୋହର ମନ ବ୍ୟଥା କି ନଷ୍ଟ ଅର୍ଥେ ତୋର ଚିନ୍ତା। ଏ ବଡ଼ ଦୁଃଖୀ ଦେଖି ତୋତେ ଦୟା ବସିଲା ମୋର ଚିତ୍ତେ। କେବା ତୋହର ପ୍ରାଣ ନାଶେ ସୁଖେ ବଞ୍ଚିବ ମାଂସ ଗ୍ରାସେ, କି ବା ଦେବଙ୍କ ପ୍ରୀତି ଛଳେ
ଯଜ୍ଞ ନହିବ ଭୂମି ତଳେ, ଯେବେ ନ ବରଷିବ ଦେବେ, ଏଣୁ ଏ ପ୍ରଜା ନାଶ ଯିବେ। କିବା ପୁରୁଷ ନିଜ ନାରୀ, ଉପେକ୍ଷୀ ପର ଦାରା କରି, କିବା ବାଳକ ପିତା ମାତା, ଛାଡ଼ିଲେ ତୋର ମନେ ଚିନ୍ତା। କିବା ବ୍ରାହ୍ମଣେ ବେଦବାଣୀ, ସାଧିବେ ଦିନ କୂଳେ ଆଣି। ଗ୍ରହ ନକ୍ଷତ୍ର ବନ୍ଧୁ ରାଜା, କଳି ବିହିତ ଜନ ପ୍ରଜା, ନିଜ ଭବନ ଛାଡ଼ି ଅନ୍ୟ, ଛାଡ଼ିବେ ଦୁର୍ଗମ କାନନେ। ପ୍ରାଣିଏ ଆନ ଆନ ସ୍ଥାନେ, ଆସନ ଭୋଜନ ଶୟନେ, କରିବେ ପର ପାକେ ମତି, ପର ଯୁବତୀ ଘେନି ରତି। କିବା ତୋହର ଗୁରୁତର, ଖଣ୍ଡିଲେ ଅବନୀର ଭାର, ତାର ଚରଣ ତୋର ରୂପରେ, ତାର ଚରଣ ତୋ ଉପରେ, ଯେନେ ଭୂଷିତ ଅଳଙ୍କାରେ, ତାର ରଚିତ ଗୁଣ ଲୀଳା। କିବା ତୋ ମନ ସୁମରିଲା, ତାର ବିଯୋଗେ ତାର ତୋର ଚିତେ, ଚିନ୍ତା ସାଗରେ ମୋହଗ୍ରସ୍ତେ। ଏ ଆଦି ଯେତେ ଚିନ୍ତା ଭାର, କହ ଅଭିମାନ ବେଭାର। କାଳ ବା ତୋର ଶୁଭହାରି, ଯେଣୁ ଦିଶିଲୁ ହତଶିରି। କାଳ ବା ତୋର ଶୁଭହାରି, ଯେଣୁ ଦିଶିଲୁ ହତଶିରି। ଧର୍ମ ବୃଷଭ ବାକ୍ୟ ଶୁଣି, ଧରଣୀ କହେ ମନ ଗୁଣି। ଧରଣୀ ବାଚ ଭୃଶ୍ୟ ଯେତେ ପ୍ରଶ୍ନ ତୋର, କହିବି ଶୁଣ ମନ ସ୍ଥିର। ତୋହର ଚତୁର ଚରଣ, ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦମ ଶାନ୍ତି, ତ୍ୟାଗ ସନ୍ତୋଷ ମହାମତି। ତପ ସମାଧି ଶମ ଦମ, ତିତିକ୍ଷା ଇନ୍ଦ୍ରିୟ ସଂଯମ। ବିରକ୍ତି ଫଳ ଯେ ଐଶ୍ୱର୍ଯ୍ୟ, ସତତ ସୁଖ ଜ୍ଞାନ ଦ୍ୱିଜ। କୁଶଳ କାନ୍ତି ସମଭାଗ, ଅଶୁଭ କର୍ମର ଯେ ଭୋଗ। ପ୍ରଶସ୍ତ ଶୀଳ ମହାବଳ, ସ୍ଥିରି ଗଭୀର ଧର୍ମକୂଳ। ସୁକୃତ ମାନ ଅହଙ୍କାର, ଏ ସର୍ବ ତୋହର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ, କର୍ମ ସାଧନ ଏ ଜଗତେ। ମହତ ଜନ ଆଚରଣ, ଆତ୍ମାର ପରମ କାରଣ। ସେ ସର୍ବ ଗୁଣ ଷଡ଼ଭାଗେ, ଗମିଲେ ଗୋବିନ୍ଦର ସଙ୍ଗେ। ଏ ସର୍ବ ଗୁଣ ଲୋକ ଯେତେ, ସର୍ବେ ପଡ଼ିଲେ ମୋହ ଗତେ। ଏବେ ମୁଁ ଆତ୍ମା କୁସୁମରି, ଏ ସର୍ବ ଗୁଣ ମନେ ଧରି। ତୋର ଚରଣ ଭଗ୍ନ ଦେଖି, କାନ୍ଦୋଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣେ, ଯେ ବର୍ଣ୍ଣାଶ୍ରମ ଆଚରଣେ। ଏ ସର୍ବ ଧର୍ମ ଗଲା ଦୂର, ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ, ନିଶ୍ଚଳ ମୋହର ଅଗ୍ରତେ। ଯାର ଅପାଙ୍ଗ ମୋକ୍ଷ ସିରି, ଲଭିବି ବୋଲି ଆଶା କରି। କଠୋର ତପ ସାଧିବନେ, ପ୍ରସନ୍ନ ଯାହାର ଚରଣେ। ସେ ଲକ୍ଷୀ ତେଜୀ ପଦ୍ମବନ, ଯାର ହୃଦଏ ଲଭି ସ୍ଥାନ। ସେ ସ୍ଥାନେ ନ ରହେ ତା ମନ, ତାର ଚରଣେ କଲେ ଧ୍ୟାନ। କଳି ବଞ୍ଚଇ ସର୍ବବେଳେ, ସେ ହରି ନିଜ ପୁରେ ଗଲେ। ତାର ଚରଣେ ଚିହ୍ନ ଯେତେ, ଧ୍ୱଜ ଅଙ୍କୁଶ ନିଜ ଗାତ୍ରେ। ସେ ବଳେ ଅଳଙ୍କୃତ ଦେହି, ସୁଧ ସୁନ୍ଦର ବିରାଜଇ। ଯେଣୁ ଛାଡ଼ିଲେ ମୋତେ ହରି, ତେଣୁ ଦିଶଇ ହତଶିରି। ଅସୁର ଆଖୋହିଣୀ ଭାର, ଉଶ୍ୱାସ କଲା ଯେ ମୋହର। ତାର ବିଯୋଗ ଯେ ବା କହି, ଏ ନର ଲୋକେ ଦେହ ବହି। ପ୍ରେମେ ବାଳକ କର୍ମ ମାତ୍ରେ, ମନକୁ ମୋହନ୍ତି ଜଗତେ। ମଥୁରାପୁର ନାରୀଙ୍କର, ଭାଗ୍ୟ କେ କରିବ ଗୋଚର। ତାର ଚରଣ ସୁଖ ଲାଗି,
ପୁଲକ ଭାବେ ସୌଭାଗୀ ସୁତ କହନ୍ତି ଅବଧାନେ ଏମନ୍ତେ କହୁ କହୁ ବାଣୀ ସୁତ କହନ୍ତି ଅବଧାନେ ଏବେ ହ ଶୁଣ ମୁନିଗଣେ ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ ବିଜୟ କର୍ମେ କରି ଧର୍ମ ଧରଣୀ ସଙ୍ଗ ବଳେ ମିଳିଲେ ସରସ୍ୱତୀ କୂଳେ କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ ପ୍ରଥମ ସ୍କନ୍ଧେ ଅର୍ଥ ଯେତେ ଅମୃତ କୃଷ୍ଣର ଗ୍ରତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୟାସିକ୍ୟାं ପ୍ରଥମ ସ୍କନ୍ଧେ ଧର୍ମପୃଥି ସମ୍ପାଦେ ନାମ ଷୋଡ଼ଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।